କଣ ଆପଣମାନେ ଜାଣିଛନ୍ତି ଏ ଡଟା ଷ୍ଟେରଏଡ୍ ଡ୍ରଗ୍ କଣ ପାଇଁ ୟୁଜ୍ କରାଯାଏ? ଆସନ୍ତୁ ମୁଁ ଆପଣମାନଙ୍କୁ ବୁଝଉଛି ଏ ଡଟା ଷ୍ଟେରଏଡ୍ ଡ୍ରଗ୍ ଟା କଣ ପାଇଁ ୟୁଜ୍ କରାଯାଏ ଆଉ ଏଇ ଡ୍ରଗ୍ ବଡିରେ କେମିତି କାମ କରେ। ଡଟା ଷ୍ଟେରଏଡ୍ ଆମେ ଏଇ ଡ୍ରଗ୍ କଣ ପାଇଁ ଖାଆନ୍ତି ନା ହେୟାର ଲସ୍ ପାଇଁ ଆଉ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଯେତେବେଳେ ଗ୍ରୋଥ ହୁଏ। ପ୍ରଥମେ ଆମେ ବୁଝିବା ଆମ ବଡିରେ ହେୟାର ଲସ୍ ଆଉ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଗ୍ରୋଥ କଣ ପାଇଁ ହୁଏ। ଆମ ବଡିରେ କଣ ଅଛି ନା 5 ଆଲଫା ରିଡକ୍ଟେଜ ଗୋଟେ ଏନଜାଇମ୍ ଅଛି ଯୋଉଟା କଣ କରେ ନା ଆମ ବଡିରେ ହରମୋନ ଅଛି ଆମ ବଡିରେ ଟେଷ୍ଟୋଷ୍ଟିରୋନ ତାକୁ କଣ କରେ କନଭର୍ଟ କରେ କାହାକୁ ନା ଡାଇହାଇଡ୍ରୋ ଟେଷ୍ଟୋଷ୍ଟିରୋନ। ଡାଇହାଇଡ୍ରୋ ଟେଷ୍ଟୋଷ୍ଟିରୋନ ଯେତେବେଳେ କନଭର୍ଟ ହେଇଯାଏ ସିଏ କଣ କରେ ଆମ ବଡିରେ ନା ହେୟାର ଲସ୍ କରେ ନା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ କୁ ଗ୍ରୋଥ କରିବ। ତ ଏବେ ଆମେ ବୁଝିବା ଡଟା ଷ୍ଟେରଏଡ୍ କଣ କରେ। ଡଟା ଷ୍ଟେରଏଡ୍ ଯେତେବେଳେ ଆମେ ଖାଆନ୍ତି ଆମ ବଡିକୁ ଗଲେ ସିଏ କଣ କରେ ନା ଯୋଉ 5 ଆଲଫା ରିଡକ୍ଟେଜ ଯୋଉ ଅଛି ତାକୁ ଇନହିବିଟ୍ କରେ। ଇଏ ଗୋଟେ ଇନହିବିଟର। ଇ ଇନହିବିଟ୍ କଲେ କଣ ହୁଏ କଣ ହବ ନା ଟେଷ୍ଟୋଷ୍ଟିରୋନ ଆଉ ଡାଇହାଇଡ୍ରୋ ଟେଷ୍ଟୋଷ୍ଟିରୋନ ହବ ନାହିଁ ଯାହା ଫଳରେ ଆଉ ଆମ ବଡିରେ ହେୟାର ଲସ୍ ହବନି କି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଗ୍ରୋଥ ହବ ନାହିଁ। ମେନଲି ୟାର ଡୋଜ ହଉଛି 0.5 mg ଡେଲି ଆଉ ସାଇଡ ଇଫେକ୍ଟ ତାର ହଉଛି କଣ ନା ଡିଜିନେସ୍ ୱିକନେସ୍ ଆଉ ଟାୟାର୍ଡନେସ୍ ଏମିତି କମନ ସାଇଡ ଇଫେକ୍ଟ ଦେଖାଏ। ତ ଏଥିପାଇଁ ଡକ୍ଟର ମାନେ ହେୟାର ଲସ୍ ହେଲେ ଆଉ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଯେତେବେଳେ ଗ୍ରୋଥ ହୁଏ ସେଇଭଳିଆ ପ୍ରୋବ୍ଲେମ ହେଲେ ଟେଷ୍ଟୋଷ୍ଟେରୋନ ରେଫର କରନ୍ତି। ଇମ୍ପୋର୍ଟାଣ୍ଟ ନୋଟ୍ ହଉଛି ଯୋଉ ବି ମେଡିସିନ ଆମେ ଖାଉଛନ୍ତି ଡକ୍ଟର କନସଲ୍ଟ ନିହାତି କରିକି ଖାଇବା। ଯଦି ଭିଡିଓଟି ଭଲ ଲାଗିଛି ତାହେଲେ ଫଲୋ କର ଆଉ ସେୟାର ମଧ୍ୟ କର।